ଜ୍ଞାନୀ ଭକ୍ତ ବନ୍ଧୁମାନେ, ବିଶେଷ ଭାବରେ ମୋର ମା ମାନେ ମନେ ରଖିବେ ଆଜ୍ଞା, ଆମ ଘରର ମୁଖ୍ୟ ହିସାବରେ ଆମ ଦୁଆର ମୁହଁରେ ଆମେ ରଖନ୍ତି ମା ବୃନ୍ଦାବତୀ, ମା ତୁଳସୀ। ଆମେ ସମସ୍ତେ ମାନନ୍ତି ମା ବୃନ୍ଦାବତୀ କି ମା ତୁଳସୀ କି। ଆମେ ଯେତେବେଳେ ଘରୁ ବାହାରନ୍ତି, ଆମର ଘରୁ ବାହାରିବା ବେଳେ ଆମ ଡାହାଣ ପଟରେ ମା ବୃନ୍ଦାବତୀ ବା ତୁଳସୀ ରହିବା ଉଚିତ। ଏବଂ ମନେ ରଖିଥିବା ଆଜ୍ଞା, ମା ବୃନ୍ଦାବତୀ ବା ତୁଳସୀ ମୂଳରେ କେବେ ଶିବଲିଙ୍ଗ ରଖନ୍ତୁ ନାହିଁ, କେବେ ବି ନୁହଁ। ଏବଂ ତୁଳସୀ ମୂଳକୁ ବା ବୃନ୍ଦାବତୀ ମୂଳକୁ କେବେ ଅପରିଷ୍କାର କରନ୍ତୁ ନାହିଁ। ଇଏ ସ୍ୱୟଂ ଠାକୁରାଣୀ, ହଁ, ଯିଏ ଯାହାକୁ ବିଷ୍ଣୁ ପ୍ରିୟା ବୋଲି ମଧ୍ୟ କୁହାଯାଏ। ଭଗବାନଙ୍କର ଅତି ପ୍ରିୟା ହେଉଛନ୍ତି ଇଏ ତୁଳସୀ। ତା ମୂଳକୁ ଅପରିଷ୍କାର କରନ୍ତୁ ନାହିଁ ଏବଂ ତୁଳସୀ ଘରୁ ବାହାରିଲା ବେଳେ ନିଜର ଡାହାଣ ପଟେ ଯେମିତି ରହେ, ଏଥିପ୍ରତି ଦୃଷ୍ଟି ଦେବା ଉଚିତ।